ଆଜି ଆମ ଜେଜେଙ୍କ ଶ୍ରାଦ୍ଧ ଥିଲା, ତ ସେଥିପାଇଁ ଆମେ ସମସ୍ତେ ମିଶି ଲାଗି ପଡ଼ିଲୁ ପୁରୀ କରିବା ପାଇଁ। ଅଟାକୁ ଚଉକଟି ବେଲି ବୁଲାକି, ଛାଙ୍କି ଛୁଙ୍କାକି ପୁରୀ ପୁରା ରେଡ଼ି କରିଦେଲୁ। ପୁରୀ କରିସାରିବା ପରେ ମୁଁ ଧାଇଁଲି ତରକାରୀ କରିବା ପାଇଁ। ପିଆଜକୁ ତେଲରେ ଭଲ ଭାବରେ ଫ୍ରାଏ କରିକି ମସଲାକୁ ପୁରା କଷି ପକେଇଲି। ଏପଟେ ଆମର ମଟର ଆଳୁ ସିଝା ପୁରା ରେଡ଼ି ହେଇକି ଥିଲା, ତ ସେସବୁକୁ ମସଲା କଷାରେ ପକେଇ, ପାଣି ଢାଳି, ଘାଣ୍ଟି ଘୁଣ୍ଟାଇକି ତରକାରୀ ପୁରା ରେଡ଼ି କରିଦେଲି। ଆମେ ନନାଙ୍କ ଅପେକ୍ଷାରେ ଥିଲେ, ତ କିଛି ସମୟ ପରେ ନନା ଆସି ପହଞ୍ଚିଗଲେ। ସେ ତାଙ୍କର ପୂଜା ପାଠ ଆରମ୍ଭ କରି ଚାଉଳ ଟେକିବା କାମରେ ଲାଗି ପଡ଼ିଲେ। ଚାଉଳ ଟେକା ସରିବା ପରେ ନନା କହିଲେ, "ହେରେ, କିଏ ଘରେ ସବୁ ଅଛ, ଆସ, ଚାଉଳ ପଡ଼ିବ।" ତ ଆମେ ସମସ୍ତେ ଯାଇକି ନନାଙ୍କ ପାଖରେ ପହଞ୍ଚିଗଲୁ। ଚାଉଳ ପକେଇ ସାରି ନନା ତାଙ୍କର ଭୁଁ ଧରିକି ପଳେଇଗଲେ। ମୁଁ ମୋର ଏପଟେ ରାତିକା ଆଇଟମ୍ କରିବା ପାଇଁ ଲାଗି ପଡ଼ିଲି। ରାତିକା ଆଇଟମ୍ କ'ଣ କ'ଣ ସବୁ ହେଇଥିଲା ଜାଣନ୍ତି ତ? ଏଇସବୁ ଦେଖନ୍ତୁ: ଭାତ, ଡାଲି, ବାଇଗଣ ଭଜା ଆଉ ଶାଗ। କହିଲ ସାଙ୍ଗମାନେ, ଏଇଟା କୋଉ ଶାଗ? ଏଇଟା କୋଉ ଶାଗ? ମୁଁ ତ ଖାଇକି ବି ଜାଣିପାରିଲିନି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।